नमस्कार न्यूज रो डिबेट को आपण मानको स्वागत करूछि मु बंदिता संपूर्ण खबर को आसी बालेश्वर जिला सोर साजनपुर गांव रे अमानवीय घटना काठ खंडे चोरी करबा को नै जणे नाबालिका को अकथनीय निर्यातना देखंतु किभळी नाबालिका को दौड़ी रे बांधी घोसारी घोसारी नेउछंती जणे युवक एहा परे जणे वयस्क व्यक्ति महिला को सह मिसी नाबालिका को निस्तुक माड़ मारुछंती निर्यातना रे दृश्य वायरल हेबा परे पूरा जिला रे सृष्टि होई जाइछि हईजई अभियोग होई घटना प्रघट हेबा परे घटना को रफादफा करने को पीड़िता आक्रमणकारी माने 1000 टंकार लोभ देखाइथिले तेबे घटना रे एपर्यंत थाना रे विधिवद्ध भाबे अभियोग होई नाही किंतु पुलिस निज तरफ रु पचराउचरा मध्य करूछि मामु घरे रहिते ताको टणा घुसरा करके 10-12 जन लोक गोटे जंगली जगार ताको पके ता पेंट पेंट खोलिकी ताकू गच्छमूल बिपिन साहू गिरिया साहू मैसर साहू भरत साहू ताक स्त्री मान सब रंग भारती मालती टुनि एतिक छुआ मान एतिक गोटे छुआ उपरे टणा घुसरा गला गोटे दया पाई गोटे छुआ तार कौन फटो फटो उठेक नहीं क्या देखी ना बाबू माइल ये जो घोड़ा बड़ा उइखिया जिनस पथरी मथरी जाल काट ये से आते जाते मुझे छेड़ी गुड़िया दौड़ी नहीं संबलपुर रे 108 आंबुलांस कर्मचारी आंदोलन बेले पुलिस लाठी माड़ जेल भरो आंदोलन करिछंती 108 आंबुलांस कर्मचारी संबलपुर उत्तरांचल आरडीसी कार्यालय आगे आंबुलांस कर्मचारी विक्षोभ जारी रही राति अध्याय गिरफ्तारी प्रतिवाद आंदोलन करुछंती आंबुलांस कर्मचारी एमटी मु झासुआ काम करे कण हला जे एटी हमें शांति संगले विरोध करतो हम सब हार्ट लांग धरजन जेल भरते हमरे हमको छाया पई किंतु स्टाफ लांग को पुठी में से चार्ज करले सेते मु दौड़ दौड़ी मु पुठी अटचा कर पड़ली देखो तो ए जो ड्राइवर भाई माने आई थिले तांकर जे माने जहा भी थाउ आमे तांको लियासन एक तो तांकर परमिशन नथिला एठी बसीबा इन द मेन टाइम तांकर लोक किछि पछपटु एमती हिसाब से ठेली पेली कर जबरदस्ती पलिवा कले मना कर सत्वे भी तापर पुलिस प्रति स्टोन पेल्टिंग है बाली फिंगिले पथर मारे देखिकी तहसिलदार मोर जो मजिस्ट्रेट चार्ज अच्छे से डिस्पर्स होगापी कहले तथा न मानलू पुलिस सागर से जबरदस्ती ठेला पेला कले तेणुक मजिस्ट्रेट आदेश बल में मृदु लाठीचाण कर भगई दी आरडीसी देखा करने को चाहिए आम राजी थी नहीं आरडीसी अफिस आलोचना करने मात्र से जेहेतु कई नेता नाहर किसी नीति निर्दिष्ट ना जी जहाँ कथा मतुंट मब से क्रिएट कले समस्त एककालीन पुलिस को धक्का आरडीसी अफिस धसई पशा चेषा करवल घोड़े दिखाई लाठीचार्ज कराई केवल से घोड़ा जाऊँच बर्तमान से मेल हो पुणी आईन हाथ को नाक चेषा करेंगे आईन श्रृंखला खराब करने को चेषा करेंगे तो प्रशासन लाठीचार्ज करने को चिंता कर संबलपुर रे 108 आंबुलांस कर्मचारी आंदोलन बेले पुलिस लाठी माड़ खबर सामना को आसी जेल भरो आंदोलन करिछंती 108 आंबुलांस कर्मचारी संबलपुर उत्तरांचल आरडीसी कार्यालय आगे आंबुलांस कर्मचारी विक्षोभ जारी रही तेज राति अधिया गिरफ्तारी प्रतिवाद रे आंदोलन करुछंती आंबुलांस कर्मचारी एवं पुलिस लाठी माड़ परे वर्तमान से अंचल रे 144 धारा जारी करा जाइछि परिस्थिति को नियंत्रण को आणिबा पई पुलिस सब प्रकार चेष्टा करुछि जेल भरो आंदोलन करिछंती 108 आंबुलांस कर्मचारी राति अधिया गिरफ्तारी प्रतिवाद रे आंदोलन करथिले आंबुलांस कर्मचारी एवं सेही समय रे पुलिस तरफ रु लाठी माड़ करा जाइथिला एवं परवर्ती समय रे 144 धारा सेही अंचल रे जारी करा जाइछि संबलपुर 108 आंबुलांस कर्मचारी आंदोलन बेले पुलिस लाठी माड़ खबर सामना को आसुछि जेल भरो आंदोलन करिछंती 108 आंबुलांस कर्मचारी एवं राति अधिया गिरफ्तारी प्रतिवाद रे आंदोलन करुथिले आंबुलांस कर्मचारी जेतेबेले कि पुलिस तरफ रु लाठी माड़ हेउथिबा खबर सामना को आसीथिला एवं वर्तमान से अंचल रे 144 धारा जारी करा जाइछि सेही स्थान रे केही भी विक्षोभकारी नाहंती परिस्थिति को निज नियंत्रण को नेबाकू चेष्टा करुछि पुलिस एवं जहां आप प्रतिक्रिया शुणुते पुलिस प्रतिक्रिया शुणुते स्थानीय तहसीलदार जहां प्रतिक्रिया शुणुते जितेबले समस्त प्रकार बुझाशुझा करने को चेष्टा कर आंदोलनकारी आरडीसी आलोचना करने को चेष्टा कर समय आंदोलनकारी केतेज उत्त्यक्त हो पुलिस उपरक ढेला पत्थर माड़ करते बाली फिंगी जहाँफल पुलिस को घोड़ाइबा एमती एक पदक्षेप ने पड़ता कि लाठी माड़ पुलिस कहूना केवल से घोड़ाइबा चेषा कर घटन जहां बर्तमान सूचना मिलू कि किसी जन हूं तो आहत होती लाठीमाड़ घटन एवं स्थानीय अंचल 144 धारा जारी करा परिस्थिति को नियंत्रण को नेबा पई पुलिस प्रशासन समस्त प्रकार चेष्टा करुछि
ରାତି ଅଧିଆ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନ କରୁଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ପୂର୍ବରୁ ଯାହା ଦାବି ଥିଲା ଯେ ସେମାନେ ଯେଉଁ ସଂସ୍ଥା ଅଧୀନରେ ଅଛନ୍ତି ସେହି ଅଧୀନସ୍ଥ ସଂସ୍ଥାକୁ ଚେଞ୍ଜ କରିବାକୁ ସେମାନେ ଦାବି କରୁଥିଲେ, ପରିବର୍ତ୍ତନ ଦାବି କରୁଥିଲେ ଏବଂ କର୍ତ୍ତୃପକ୍ଷଙ୍କୁ ପରିବର୍ତ୍ତନ କରିବା ପାଇଁ ବାରମ୍ବାର ଦାବି କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା, ନ୍ୟୁଜ୍ 18 ଓଡ଼ିଆ ସାମ୍ବାଦିକ ଆକ୍ରମଣ ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ, ତଦନ୍ତ କରିବେ ଏଡିଜି କ୍ରାଇମ୍ବ୍ରାଞ୍ଚ, ଏନେଇ ସୂଚନା ଦେଇଛନ୍ତି ଗୃହ ସଚିବ ଅସୀତ ତ୍ରିପାଠୀ। ଏହି ଘଟଣାରେ ତାଳବଣିଆ ଥାନାରୁ ବିଦା ହୋଇଛନ୍ତି ଆଇଆଇସି ରମାକାନ୍ତ ପାତ୍ର, ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଗତକାଲି ରାଜଧାନୀରେ ଦେଖିବାକୁ ମିଳିଥିଲା ପୋଲିସ ବାବୁ ରମାକାନ୍ତ ପାତ୍ରଙ୍କର ଦାଦାଗିରି, ମାତାଲ ଅବସ୍ଥାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ଭିଜୁଆଲକୁ ଦେଖନ୍ତୁ, କେମିତି ଉନ୍ମତ୍ତ ଅବସ୍ଥାରେ ଆକ୍ରମଣ କରିଚାଲିଛନ୍ତି ଏହି ପୋଲିସ ଅଧିକାରୀ ଜଣକ। ଆଉ ଆକ୍ରମଣର ଶିକାର ହୋଇଥିଲେ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ସାମ୍ବାଦିକଙ୍କୁ ତାଳବଣିଆ ଥାନା ଆଇଆଇସି ରମାକାନ୍ତ ପାତ୍ରଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ଏହାର ପ୍ରତିବାଦରେ ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଅଭିଯୁକ୍ତ ଆଇଆଇସିଙ୍କୁ ଗିରଫ କରିବା ସହ ତାଙ୍କୁ ନିଲମ୍ବନ କରିବା ପାଇଁ ଦାବି ହୋଇଛି। ଏନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦିଆଯାଇଛି। ଗତକାଲି କ୍ୟାପିଟାଲ ହସ୍ପିଟାଲରେ ନ୍ୟୁଜ୍ 18 ଓଡ଼ିଆର ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ପୁରୀ ତାଳବଣିଆର ଆଇଆଇସି ରମାକାନ୍ତ ପାତ୍ର, ଏବଂ ଏହି ଘଟଣାକୁ ନେଇ ଆଜି ପୁରୀ ଜିଲ୍ଲାର ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏବଂ ତାଙ୍କର ମଧ୍ୟ ଦାବି ରହିଛି କି ଖାଲି ତାଙ୍କୁ ସ୍ଥାନାନ୍ତର ନୁହେଁ ବା ବଦଳି ନୁହେଁ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଦାବି କରିଛି ସଂଘ। ତେଣୁ ଆମ ସହିତ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କହିବେ। ଯେଉଁଭଳି ଭାବରେ ଆଜି ଦାବି କରାଯାଇଛି ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗୋଟେ ଆଇଏସିଙ୍କ ଆକ୍ରମଣ ପୁଣି ଏଭଳି କଣ୍ଡିସନରେ ଆକୁ କିଭଳି ଭାବରେ ଦେଖୁଛନ୍ତି? ଦେଖନ୍ତୁ, ଏଭଳି ଘଟଣା ପ୍ରଥମ ଥର ଘଟୁନି। ଯେଉଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ସେ ଏଇଟା ପ୍ରଥମ ଥର କରିନାହାନ୍ତି। ରଥଯାତ୍ରା ସମୟରେ ମଧ୍ୟ କର୍ତ୍ତବ୍ୟରତ ସାମ୍ବାଦିକ ପୁରୀରେ ମଧ୍ୟ ତାଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ, ଏବଂ ସେଇ ଯେଉଁ ଏରିଆ ସେ ଡିଲ୍ କରୁଛନ୍ତି ତାଳବଣିଆ ପୋଲିସ ଷ୍ଟେସନ, ସେ ପାଖାପାଖି ଗ୍ରାମାଞ୍ଚଳ ବ୍ୟକ୍ତିମାନଙ୍କୁ ମଧ୍ୟ ସେ ବାରମ୍ବାର ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି, ଏ ନଜିର ମଧ୍ୟ ରହିଛି। ଏ ବିଷୟରେ ମଧ୍ୟ ଅଭିଯୋଗ ବାରମ୍ବାର ହୋଇଛି, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଉଥିଲା। ଏବଂ ଯେତେବେଳେ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଲା ଏବଂ ଜଣେ ସାମ୍ବାଦିକଙ୍କୁ ହ୍ୱିଲ୍ ଚେୟାରରେ ଯାଉଥିଲା ବେଳେ ହଠାତ୍ ଉତ୍ତ୍ୟକ୍ତ ହୋଇ ଉଠି ଗୋଇଠା ମାରିବା ଏବଂ ଜୀବନରେ ମାରିଦେବାର ଧମକ ଦେବା, ଏହା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା। ଏବଂ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ଯେଉଁ ଖାକିବଦୀ ଲୋକଙ୍କ ସାଙ୍ଗରେ ରହିଛନ୍ତି ଏବଂ ତାଙ୍କ ସହିତ ମିଶି କାମ କରୁଛନ୍ତି, ଏମିତି ଅଭଦ୍ର ଭାଷା ଏବଂ ଏଭଳି ବ୍ୟବହାର ନିହାତି ଭାବରେ ଅସହନୀୟ, ଏବଂ ଏହା ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ରହିବା ଦରକାର। କାରଣ ତାଙ୍କୁ କେବଳ ବଦଳି ନୁହେଁ, ତାଙ୍କୁ ଚାକିରିରୁ ନିଲମ୍ବିତ କରିବା ଦରକାର ଏବଂ ତାଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ ହେବା ଦରକାର, ଏବଂ ଯାହାଦ୍ୱାରା କି ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ମଣିବେ ଏବଂ ଆଗାମୀ ଦିନରେ କାମ କରିପାରିବେ। ଯେଉଁ ଭୁବନେଶ୍ୱର ଭାଇ ସାମ୍ବାଦିକଙ୍କୁ ସେ ଏଭଳି କରିଛନ୍ତି, ନିହାତି ଭାଇ ତାଙ୍କ ପାଇଁ ସମଗ୍ର ଓଡ଼ିଶାର ସାମ୍ବାଦିକ ସଂଘ ଛିଡ଼ା ହେବ, ଏବଂ ତାଙ୍କ ପାଇଁ ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି ସାରା ଓଡ଼ିଶାରେ ଏହାର ପ୍ରତିବାଦ କରାଯିବ ଏବଂ ସମସ୍ତ ସାମ୍ବାଦିକମାନେ ଏକତ୍ରିତ ରହିବେ। ସମସ୍ତ ସାମ୍ବାଦିକମାନେ ଏକତ୍ରିତ ରହିବେ, ଆପଣ କ'ଣ କେବେ କିଭଳି ଭାବେ ଦେଖୁଛନ୍ତି, କାରଣ ତାଙ୍କର ଆକ୍ରମଣ ଏବଂ ଅନେକ ସମୟରେ ମଧ୍ୟ ସେ ଏଭଳି କାରନାମା କରିକି ଯାଇଛନ୍ତି? ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ସେ ଯଦି କାର୍ଯ୍ୟରେ ରତ ରହିବେ ତାହେଲେ ତଦନ୍ତ ନିରପେକ୍ଷ ହେବ ନାହିଁ। ତେଣୁ ପ୍ରଥମେ ତ ତାଙ୍କର କାର୍ଯ୍ୟରୁ ନିଲମ୍ବନ କରିବା ଦରକାର, ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ଦରକାର, ଯାହାଦ୍ୱାରା କି ତଦନ୍ତଟା ନିରପେକ୍ଷ ହେବ ଏବଂ ଆମେ ଆଶା କରିବୁ ଯେ ବାସ୍ତବିକ ଆମେ ନ୍ୟାୟ ପାଇବୁ। ଦେଖନ୍ତୁ, ବାସ୍ତବିକ ନ୍ୟାୟ ମିଳିବ ତାଙ୍କ ଉପରେ ଆକ୍ସନ ନିଆଯିବ, ଆପଣ କ'ଣ ଦାବି କରିବେ? ଖାଲି ହେଡ୍କ୍ୱାର୍ଟରକୁ ସ୍ଥାନାନ୍ତର କଲେ ହେଇଯିବ ନା ଆଉ କିଛି ଦରକାର? ଦେଖନ୍ତୁ, ତତ୍କାଳ ଯଦିଓ ଏସ୍ପି କାଲି ତାଙ୍କୁ ସ୍ଥାନାନ୍ତର କରିଛନ୍ତି, ହେଡ୍କ୍ୱାର୍ଟରକୁ ଆଣିଛନ୍ତି, କିନ୍ତୁ ଏଇଟା ସନ୍ତୋଷଜନକ ନୁହଁ। ଆମର ନିଶ୍ଚିତ ପ୍ରକାର ଦାବି ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ ଏବଂ ତାଙ୍କୁ ଗିରଫ କରା ନଯାଏ ତାହେଲେ ଆମେ ପୁରୀର ଏଣ୍ଟାୟାର ସାମ୍ବାଦିକ ଭାଇମାନେ ଏକାଠି ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ଆଚ୍ଛାଦ ହେବ ନାହିଁ। ଦେଖନ୍ତୁ, ସାମ୍ବାଦିକ ମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ପଛେଇବେ ନାହିଁ, ଆପଣ କ'ଣ ଦାବି ରଖିବେ? କାରଣ ଯେଉଁଭଳି ଭାବରେ ଏତଲା ମଧ୍ୟ ହୋଇଛି ଏବଂ ପୋଲିସ ଖାଲି ବଦଳି କରାଯାଇଛି। ସିମ୍ପୁଲ କଥା, ଯେତେବେଳେ ସାଧାରଣ ଲୋକ ଯଦି ଏମିତି କିଏ ଗୋଇଠା ମାରିଥାନ୍ତା କିମ୍ବା କ'ଣ ଆଉ କିଛି ଗାଳି ଦେଇଥାନ୍ତା, ହତ୍ୟା ଧମକ ଦେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ବୋଧହୁଏ ସେ ଗିରଫ ନ ହୋଇକି ବୁଲୁନଥାନ୍ତା। ପ୍ରଥମ କଥା ହେଉଛି, ଯେହେତୁ ଗୋଟେ ସେ ପୋଲିସବାଲା, ତାକୁ ସୁରକ୍ଷା ଦିଆହେଉଛି। ଦ୍ୱିତୀୟ କଥା ହେଉଛି, ସବୁପ୍ରକାର ପ୍ରମାଣ ଆମ ପାଖରେ ଅଛି, ସେ ଉଠିକି ଆସୁଛନ୍ତି, ଗୋଇଠା ମାରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ସବୁପ୍ରକାର ପ୍ରମାଣ ଅଛି। ସବୁପ୍ରକାର ପ୍ରମାଣ ଥାଇକି ପୋଲିସ ପୁଣି କ'ଣ କହୁଛି? ସାଧାରଣ ଲୋକ ହେଇଥିଲେ ଏପର୍ଯ୍ୟନ୍ତ ବନ୍ଧା ହେଇଯିବା କଥା। ସିମ୍ପୁଲ କଥା, ଏଥିରେ ଭାବିବାର କିଛି ନାହିଁ। ଆଉ ଯଦି ଆଗକୁ ଏ ଭିତରେ କିଛି ସେମାନେ ଆକ୍ସନ ନେଉନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଯିବା, ତାଙ୍କୁ ଗିରଫ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବା। ଆପଣ କ'ଣ ଦାବି ରଖିବେ? ସାମ୍ବାଦିକ ହେଉଛି ବଡ଼ ହେଇଛି, ଆମେ ତ ନିଶ୍ଚିତ ଦାବି ରଖିବୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କୁ ନିଲମ୍ବନ କରାଯାଉ।
ଏମିତି ଯେ କାହିଁକି ବଦଳି କରିଦେଲେ ହେବନି, କାହିଁକିନା ଦେଖନ୍ତୁ ସିଏ ଯେବେଠୁ ତାଳବଣିଆ ଥାନା ଚାର୍ଜରେ ଅଛନ୍ତି ସେବେଠୁ ସେପଟ ଏରିଆରେ ରାହାଜାନି ଲୁଟ୍ ମାନେ ଏମିତିକି ସେ ଜାଗାରେ ବୋମା ମାଡ଼ ବରମ ହେଉଛି। କାଲି ଗୋଟେ ଘଟଣା ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟ ଏରିଆରେ ତାଙ୍କରି ଏରିଆରେ ଗୋଟେ ଆପାର୍ଟମେଣ୍ଟରେ ଜଣକ ଘରେ ଦୁଇ ଜଣ ଲୋକ ଥିବା ଭିତରେ ତାଙ୍କର କୁଆଡ଼େ ବାହାରକୁ ଯାଇଛନ୍ତି, କିନ୍ତୁ ଆଉ ଦୁଇ ଜଣ ଅସାମଜ ବ୍ୟକ୍ତି ଆସି ତାଙ୍କ ଘରେ ତାଲା ଭାଙ୍ଗିଦେଇ ସେମାନେ ତାଲା ପକାଇ ପଳାଇଛନ୍ତି। ଏଭଳି ଘଟଣା ଘଟୁଛି ତାଙ୍କ ଏରିଆରେ, ସେ କରୁଛନ୍ତି କ'ଣ? ନିଜେ ତ ମଦ ପିଇ ଭୁବନେଶ୍ୱର ରହିଲେ, ଆଉ ତାଙ୍କ ଏରିଆରେ କ'ଣ ହେଉଛି ଦେଖିବେ କେମିତି? ଦେଖନ୍ତୁ ତାଙ୍କର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଆସୁଛି, ଆପଣ କ'ଣ ଦାବି ରଖିବେ ପୋଲିସ ଏଭଳି କର୍ତ୍ତବ୍ୟ ସାମ୍ବାଦିକ ମାଡ଼ ମାରିବା ଏବଂ ଏ ଘଟଣାକୁ ଆପଣ କିଭଳି ପ୍ରତିକ୍ରିୟା ରଖିବେ? ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁ ଘଟଣା ଘଟିଲା କାଲି କ୍ୟାପିଟାଲ ହସ୍ପିଟାଲ ଭିତରେ, ପୋଲିସ ଜଣେ କର୍ତ୍ତବ୍ୟରତ ପୋଲିସ ଇନ୍ସପେକ୍ଟର ଏଭଳି କାର୍ଯ୍ୟ ଯେଉଁ କଲେ, ବର୍ତ୍ତମାନ ସୁଦ୍ଧା 12 ଘଣ୍ଟା ବିତିଗଲାଣି କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କେବଳ ପୁରୀ ପୋଲିସ ପକ୍ଷରୁ ତାକୁ ୱିଡ୍ର କରିଛନ୍ତି ଏସ୍ପି, କିନ୍ତୁ ଡିଜି କ'ଣ କରିଛନ୍ତି ଏବଂ ସିପି କ'ଣ କରିଛନ୍ତି, ଆଇଜି କ'ଣ କରିଛନ୍ତି ଏବଂ ସେଠି ଯିଏ ଅଛନ୍ତି ଯେଉଁ ଡିସିପି ଅଛନ୍ତି ସିଏ କ'ଣ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଷ୍ଟେପ୍ ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ କି ତାଙ୍କୁ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତାଙ୍କୁ ସସ୍ପେଣ୍ଡ କରାଯାଇ ନାହିଁ। କିନ୍ତୁ ଏଥିରୁ ଆମେ ଦାବି କରୁଛୁ, ବର୍ତ୍ତମାନ ଏସ୍ପିଙ୍କ ପାଖରେ ଆମେ ଦାବି କରୁଛୁ, ତାଙ୍କୁ 24 ଘଣ୍ଟା ଭିତରେ ସସ୍ପେଣ୍ଡ କରାଯାଉ, ଗିରଫ କରାଯାଉ ଏବଂ ଯଦି ନ କରିବେ ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ରାଜ୍ୟରେ ରହିଥିବା ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ ଦେବୁ ଆମ ସହିତ ସହଯୋଗ କରିବେ ଏବଂ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଏମିତିକି ଆମେ ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ କରିବୁ ବୋଲି ଆମେ ଦାବି ରଖିଛୁ। ଦେଖନ୍ତୁ ଭୁବନେଶ୍ୱର ବସ୍ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଆନ୍ଦୋଳନ ଓହ୍ଲାଇବା ପାଇଁ ସାମ୍ବାଦିକ ଏକତ୍ରଣୀ, ଆପଣ କ'ଣ ଦାବି ରଖିବେ? ଖାକି ପୋଷାକଧାରୀ ଏଭଳି ଭାବରେ କାରନାମା କରୁଛନ୍ତି। ନିଶ୍ଚିନ୍ତ ଭାବେ ମୋ ସାଙ୍ଗରେ ଏଭଳିଆ ଘଟଣା ଘଟିଥିଲା, ପୋଲିସ ସାମ୍ନାରେ ମୋତେ ଲୋକମାନେ ମାଡ଼ ମାରିଥିଲେ, ମୁଁ ଯାଇଥିଲି ସେଠି ଖବର ସଂଗ୍ରହ କରିବା ପାଇଁ କ୍ୟାମେରା ହିସାବରେ, କିନ୍ତୁ ସେଠି ମୋତେ ମାଡ଼ ମରାଯାଇଥିଲା, ଏଠି ପୋଲିସ ଚୁପ୍ ରହିଥିଲା, ପୋଲିସ ଦେଖୁଥିଲା ଡ୍ରାମା ସେଠି କ'ଣ ଚାଲିଛି। ମୁଁ ଏଠି ଗୋଟେ ଦାବି କରିବି, ଆଜି ମୋ ସାଙ୍ଗରେ ହୋଇଥିଲା, କାଲି ଆଉ ଜଣଙ୍କ ସାଙ୍ଗରେ ହେଲା, ତ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରାଯିବା ଦରକାର, ଯାହାଫଳରେ କି ଗୋଟେ ସାଧାରଣ ଲୋକ ହେଉ କି ପୋଲିସବାଲା ହେଉ, କେହି ବି ହାତ ଉଠାଇବାକୁ ସାହସ କରିବେନି, ପାଟିରେ କହିପାରିବେ କିନ୍ତୁ ହାତ ଉଠାଇବାକୁ ସାହସ ଯେମିତି ନ ହେବ, ତାଙ୍କର ସ୍ୱତନ୍ତ୍ର ଆଇନ ଗୋଟେ ରାଜ୍ୟ ସରକାର କରନ୍ତୁ, ଆଉ ଏଭଳି ଆଇଏସିକି ତୁରନ୍ତ ଗିରଫ କରାଯାଉ, ଯାହାଫଳରେ କି ସାଧାରଣ ଲୋକଙ୍କର ସାହସ ହେବନି ଯେ ସାମ୍ବାଦିକମାନଙ୍କୁ ହାତ ଉଠାଇବା ପାଇଁକା। ଦେଖନ୍ତୁ ସାଧାରଣ ଲୋକଙ୍କ ଯେଭଳି ନ୍ୟାୟ ଦରକାର ସେମିତି ଆଇଏସି ମଧ୍ୟ ନିଜେ ଏଭଳି କର୍ତ୍ତବ୍ୟ କରିଛନ୍ତି, ଯାହାକି ତାଙ୍କ ଉପରେ ମଧ୍ୟ ଆକ୍ରମଣ ଦରକାର, ଆପଣ କ'ଣ କେବେ କିଭଳି ପ୍ରତିକ୍ରିୟା ରଖିବେ ଏଇ ଘଟଣାକୁ ନେଇକି? ମୁଁ ନିଶ୍ଚିନ୍ତ ମୁଁ ପୂର୍ବରୁ ଜାଣିଥିଲି ଯେ ଏ ଦିନ ଏମିତି ଗୋଟେ ଘଟଣା ଘଟିବ ଆଉ ଏଇ ବିବାଦ ଘରକୁ ଆସିବେ, କାହିଁକି ନା ପୂର୍ବରୁ ମୋତେ ମଧ୍ୟ ସେ ଫୋନ୍ରେ ଧମକେଇଥିଲେ, ଗୋଟେ ନ୍ୟୁଜ୍ ଖବର ମୁଁ ପ୍ରସାର କରାଯିବା ପରେ ସେ ମୋତେ ଫୋନ୍ରେ ଧମକେଇଥିଲେ ଯେ ଯେଉଁ ବଟି ମାଗୁଥିଲ ମିଳିଲାନି ବୋଲି ଏମିତି କରୁଛ କି ମୁଁ ବେଳାରେ ବଟି ପହଞ୍ଚାଇ ଦେବି। ତାପରେ ଆଉ ଗୋଟେ ମିଛ ଅଭିଯୋଗ କଲେ ଯେ ତୁମକୁ ଗୋଟେ ଯୁବତୀ ରାତି ଅଧରେ ତୁମେ ଗୋଟେ ଯୁବତୀକୁ ଡାକୁଥିଲ ଆଉ ସିଏ ଆସି ମୋ ପାଖରେ ଅଭିଯୋଗ କରିଥିଲା ଆଉ ତୁମେ ଏଇପଟେ ଦେଇକି ମୋରି ଥାନା ଦେଇକି ତୁମେ ଯିବା ଆସିବା କରୁଛ ଆଉ ଯେତେବେଳେ ଅସୁବିଧା ପଡ଼ିବ ମୁଁ ସେତେବେଳେ ତୁମ କଥା ବୁଝିବି ନାହିଁ ବୋଲି ମୋତେ ଧମକ ଦେଇଥିଲେ। ତ ଏଥିନେଇ ମଧ୍ୟ ମୁଁ କହିଥିଲି ଯେ ତୁମେ ଯଦି କିଛି ପ୍ରମାଣ ଅଛି ତାହେଲେ ଆଗକୁ ଯାଅ, ତାପରେ ସେ ନରମି ଯାଇଥିଲେ। ତ ମୁଁ ଜାଣିଥିଲି ଏମିତି ଗୋଟେ ବିବାଦ ଘରକୁ ସେ ଆସିବେ, ଖାଲି ଏଇ କଥା ନୁହେଁ, ଜଣେ କାଉନସିଲର୍କୁ ଗୁଳି କରିଦେବା ପାଇଁ ମଧ୍ୟ ସେ ଥାନା ପରିସରରେ ଧମକ ଦେଇଥିଲେ, ଜଣେ ମହିଳାଙ୍କୁ ଏଇ ନିକଟ ଅତୀତରେ ଜଣେ ମହିଳାକୁ ଥାନା ଭିତରେ ମାଡ଼ ମାରିଥିବା ନେଇକି ମଧ୍ୟ ଅଭିଯୋଗ ହୋଇଥିଲା, ଏସ୍ପିଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା, ଏମିତି ତାଙ୍କ ବହୁତ ଗୁଡ଼ାଏ ଅଭିଯୋଗ ତାଙ୍କ ନାଁରେ ଥିଲା ଆଉ ସେ ଏବେ ବିବାଦ ଘରକୁ ଆସିଲେ ନିଶ୍ଚିନ୍ତ ଭାବେ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ ମୋର ଦାବି ରହିବ। ଦେଖନ୍ତୁ ଅନେକ ଘଟଣା କହିଲେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଏବଂ ବିଶେଷ ଭାବରେ କହିବାକୁ ଗଲେ ସାମାଜିକ ସଂଘ ପକ୍ଷରୁ ଆଜି ଏକତ୍ରିତ ହୋଇଛନ୍ତି, ତ ବରିଷ୍ଠ ସାମାଜିକ ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେଉଁଭଳି ଭାବରେ ଆଇସି କାଣ୍ଡ କାରଖାନା କରିଛନ୍ତି? ଦେଖନ୍ତୁ ଗତକାଲି କ୍ୟାପିଟାଲ ହସ୍ପିଟାଲ ଭିତରେ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ତାଳବଣିଆ ଥାନା ଅଧିକାରୀ ଜଣେ ଗଣମାଧ୍ୟମ ପ୍ରତିନିଧି ଯେପରି ଆକ୍ରମଣ କଲେ ଏଇଟା ନିଶ୍ଚିତ ନିନ୍ଦନୀୟ ଏବଂ ସେ କ୍ଷମତାର ଦୁରୁପଯୋଗ କରିଛନ୍ତି, ଖାକି ପୋଷାକର ଦୁରୁପଯୋଗ କରିଛନ୍ତି। ଆମେ ଦାବି କରିବୁ ତୁରନ୍ତ ତାଙ୍କୁ ଚାକିରୁ ବହିଷ୍କାର କରାଯାଉ, ଗିରଫ କରାଯାଉ ଏବଂ ଯେପରି ସାମ୍ବାଦିକ ଉପରେ ଏପରି କୌଣସି ପୋଲିସ ଅଧିକାରୀ ଦୁର୍ବ୍ୟବହାର ନ କରନ୍ତି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଗୃହ ବିଭାଗ ଗୋଟେ ନିର୍ଦ୍ଦେଶନାମା ଜାରି କରୁ। ଦେଖନ୍ତୁ ଯାହା କହୁଥିଲେ ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ଆଜି ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ତାଙ୍କର ଗିରଫ ଦାବି କରିଛନ୍ତି ଏବଂ ନିଲମ୍ବନ ଦାବି କରିଛନ୍ତି। ଅନ୍ୟପଟେ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ କିଛି ପ୍ରସ୍ତାବ କରନ୍ତୁ, କିଛି କିଛି ବିଲ୍ ଆଣନ୍ତୁ ଯେଉଁଥିରେ କି ସାମ୍ବାଦିକମାନେ କର୍ତ୍ତବ୍ୟ ସମୟରେ ଏଭଳି ଯେଉଁ ଆକ୍ରମଣ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ପୁରୀରୁ କ୍ୟାମେରାମ୍ୟାନ ଦୀନରଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସର ମାଡ଼ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ଏହି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଜଣେ ପୋଲିସ କେମିତି ଗୁଣ୍ଡାଙ୍କ ଭଳି ଆଚରଣ କରୁଛି ବୋଲି ଅନେକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଅଭିଯୁକ୍ତ ପୋଲିସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଗିରଫ ପାଇଁ ଦାବି ହୋଇଛି। ଅଭିଯୁକ୍ତ ଆଇଆଇସିଙ୍କ ଏଭଳି କାର୍ଯ୍ୟକଳାପ ପୋଲିସର ଛବିକୁ ମଳିନ କରିଛି ବୋଲି ମତ ପ୍ରକାଶ ପାଇଛି। ପୋଲିସର ଏଭଳି ଗୁଣ୍ଡାଗର୍ଦ୍ଦି ପାଇଁ ଲୋକେ ଆଇନକୁ ହାତକୁ ନେଉଛନ୍ତି ବୋଲି ଅଧିକାଂଶ ମତ ପ୍ରକାଶ କରିଛନ୍ତି।
परवर्ती खबर को आसीबा एसएल माइनिंग को सुप्रीम कोर्ट को झटका एसएल माइनिंग रो दुईटी आवेदन को खारज कर दैछंती सुप्रीम कोर्ट जरिमाना निर्देश रो पुनर्विचार पई दाबी करथिला कंपनी कोइडा खणी बंद न करबा को मध्य आवेदन करथिला कंपनी जरिमाना न देबा जाय कोइडा खणी बंद रखबा को निर्देश दैछंती सुप्रीम कोर्ट एसएल माइनिंग का दो एप्लीकेशन लगा हुआ था सुप्रीम कोर्ट ने दोनों एप्लीकेशंस को डिसमिस कर दिया एक था एप्लीकेशन नंबर 5 आईए नंबर 5 जिसमें ये मांग की गई थी कि जो जिलिंग और कासिया माइंस का डिमांड स्टेट गवर्नमेंट ने किया है उस डिमांड जो है उसमें गलतियां हैं उसको जो स्टेट गवर्नमेंट रिकंसीडर करे उसको जो स्टेट गवर्नमेंट को डायरेक्शन दिया जाए कि वो विड्रॉ करके रिकंसीडर करे तो कोर्ट ने उसको रिजेक्ट कर दिया बोला कि आपको इसमें जो कुछ करना है स्टेट के सामने कहो विजयपुर पड़ा गांव में बीजेपी नेता मनोरंजन मेहर घर ऊपर को गुलीमाड़ को नहीं गांव में उत्तेजना देखाई घटनार तदंत पुलिस आरंभ कर घटनास्थल दुईट खोका जबत हो घटन कहारी को गिरफ करना शांति श्रृंखला रक्षापी गांव में पुलिस फोर्स मुतयन होतापटे अभियुक्त गिरफ दावी में बीजेपी शताधिक कर्मी और नेता थाना आगे गण सत्याग्रह कर मनोरंजन पर तरफ थाना एतला दी गत कि दुर्वृत्त मनोरंजन घर उपर को तीन राउंड गुड़ चल फेरार हो जाते बीजेपी सफलता सह्य कर पारि बीजेडी एपरी करुछि बोली बीजेपी अभियोग आनी एतकी बेल गिरफ नहीं हबार से माने खुनी माने जेंडा इधर माने आसी खून करवा ले आइथिले से माने तो फ्री रे बुलुजन आजाद रे अमर सुरक्षित और केन आडू हला आज्ञा पड़ा गांव जो गुलिकांड रजिस्ट्रेशन हो बर्तमान स्थिति सामान्य अच्छे से गाँव में वन प्लाटून फोर्स प्लस आम थाना अफिसर्स मैंने डिप्लॉय अच्छा बर्तमान नॉर्मल अच्छी विजयपुर पड़ा गांव में गुलीमाड़ को नहीं बीजेपी बीजेडी मुहांमुही आक्रमण पछरे बीजेडी हाथ रही बोली अभियोग आनी बीजेपी बीजेडी पक्षर यह अस्वीकार कर तेरे आक्रमण नहीं बीजेपी एक प्रतिनिधि दल गृह सचिव को साक्षात कर यह बीजेडी का जनाधार गिर रहा है बीजेपुर में उनका हारना तय है इसलिए ये बौखला करके इस प्रकार के कार्यकर्ताओं को डराने और धमकाने का काम कर रहे हैं लेकिन भारतीय जनता पार्टी के कार्यकर्ताओं के साथ उड़ीसा की जनता खड़ी है इसलिए हमें डरने की जरूरत नहीं है हम जनता की समस्याओं को लेकर आगे बढ़ेंगे कटक जगतपुर विरूपा पोल निकट में युवकों हत्या मृतक होती चौधार अंचल निर्झर बेहरा फोन कॉल पाई जगतपुर आसी निर्झर दुई दिन पर बाहर तेज हत्यार कारण एजाए जमापड़ना प्रेम संपर्क को नहीं निर्झर को हत्या कर सन्देह पुलिस घटनार तदंत कर निर्झर को 9:40 to 10 भितर गोटे फोन कॉल आइला जहाँ तार विश्वास लोक जहाँफल फोन कॉल शुणिकी से बापा को कहला बापा मुझे आसूची सांगे सांगे से कार धरिकी तापर बाहर से सांग को भेट करने को दी भर तो बागर किसी असुविधा नहीं पुओ कौन पुओ तो चाकरी कै तार सेमती किसी फालतू अभ्यास भी ना कि क्यारेक्टर तार भी बैकग्राउंड भी सब भल काले दुई टाइप जिनस कौन सी सांग विश्वास रे धोखा दे पार कि वन साइडेड लव भी हो पार था काले से झील को किए लव कर रिभेज नापी ना बाहर दुई दिन पूर्व कहीं से रिभेज नाला आमको से डाउट जहाँ हम से जो मोबाइल कलटा आसीला से ट्राक कलापर प्रकृत सत्यटा जना पड़े आक्रमण से प्रचुर रक्तस्राव होने आक्रमण करने फल से रक्तस्राव से तार मुर्मूस अवस्था से पड़ता एवं आक्रमणकारी सेठ तुरंत फेरार होती मानने तार जो मुर्मूस अवस्था मेडिकल को सिफ्ट करते किंतु मेडिकल तार मृत्युवरण हो इंजुरी मार्क तार फोरहेड अच्छी राइट हैंड एल्बो अच्छी आंगुठे अच्छी अन्य स्थान जहाँ लगुच सार्प कटिंग अच्छी अन्य किसी हार्ड एंड ऑब्जेक्ट छेचा जाए नंदनकानन सिंह सफारी बस दुर्घटन आहत पर्यटक अमीय भारीवल मृत्यु घटन गभीर दुख प्रकाश कर मुख्यमंत्री नवीन पटनायक अमीयों पर 2 लाख टंकार अनुकंपामूलक सहायता राशि घोषणा कर मुख्यमंत्री गत 3 तारीख में नंदनकानन बुली जाता बेले सिंह सफारी बस धक्का अमीयों दुई सांग आहत होते अमीयों एक घर डाक्तखाना भर्ती कर चिकित्साधीन अवस्था मृत्यु घटनापी नंदनकानन कर्तृपक्ष को दायी कर 50 लाख टंका क्षतिपूरण दावी कर दुर्घटना घटाई बस परमिट नभोग जहाँकि बहुत दुखनीय
ଆଉ ଏଇଟା ସାରା ଓଡ଼ିଶାବାସୀ ପାଇଁ, କାହିଁକିନା ସାରା ଓଡ଼ିଶାର ଲୋକ ସେଠି ଯେଉଁ ଏଇଭଳିଆ ଇନ୍ସିଡେଣ୍ଟ ହେଉଛି ଯେ ଗୋଟେ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଛି, ମଦ ପିଇକି ଗାଡ଼ି ଚଲାଇବା ସତ୍ତ୍ୱେ ବର୍ତ୍ତମାନ ଯେଉଁ ଆମର ଡାଇରେକ୍ଟର ଯେ କହିଗଲେ, କର୍ତ୍ତୃପକ୍ଷ କହିଗଲେ ଯେ ବର୍ତ୍ତମାନ ରାସ୍ତା ଖରାପ ଯୋଗୁଁ ଇନ୍ସିଡେଣ୍ଟ ହେଇଛି, କିନ୍ତୁ ରାସ୍ତା ଖରାପ ଯୋଗୁଁ ନୁହଁ, ଏଇଟା ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଇଛି। ଗାଡ଼ିର ବି ମାନେ ପରମିସନ ନଥିଲା ତ ଜବରଦସ୍ତି ଗାଡ଼ି ଚଲା ଯାଇଛି 15 ଦିନ ପାଇଁ ବର୍ତ୍ତମାନ ଏ ଭିଡ଼ ଭିତରେ। କାହିଁକି ନା ନନ୍ଦନକାନନ ଭିତରେ ବସ୍ ଚଲାଇଲେ ନିହାତି ପରମିସନ ଦରକାର, ପରମିଟ ଦରକାର, ଏଣୁ 15 ଦିନ ହେଲା ବସ୍ର ପରମିଟ ନଥିଲା। ବସ୍ କର୍ମଚାରୀ ଏବଂ ବସ୍ ମାଲିକ ଆଉ ନନ୍ଦନକାନନ ଡାଇରେକ୍ଟର ଆଙ୍କ ଭିତରେ ସଳାସୁତରା ହୋଇ ଏ ପ୍ରକାର କାମ କରିଛନ୍ତି ପ୍ରଥମ। ଦ୍ୱିତୀୟତଃ ନନ୍ଦନକାନନ କର୍ତ୍ତୃପକ୍ଷ ଆମେ ପଚାରିଲୁ ଯେ ଏ ଘଟଣା କାହିଁ ହେଲା, ନା ରୋଡ଼ ଖରାପ ଯୋଗୁଁ ହେଲା। ଭାରତବର୍ଷରୁ ସବୁ ଦେଶରୁ ବିଦେଶରୁ ହଜାର ହଜାର ସଂଖ୍ୟକ ଆସୁଛନ୍ତି ଦର୍ଶକ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହେଉଛି ନନ୍ଦନକାନନରେ। କାହିଁକି ସରକାର ସୁରକ୍ଷା ଯାତ୍ରୀଙ୍କ ପାଇଁ କରୁନାହାନ୍ତି, ରାସ୍ତାଘାଟ କାହିଁକି ବନାଉନାହାନ୍ତି? ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ପୁରୀକୁ ପଠାଗଲା ରଥ କାଠ। ନୟାଗଡ଼ ବନ ବିଭାଗ ପକ୍ଷରୁ ପୁରୀକୁ କାଠ ପରିବହନର ଶୁଭାରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 2 ଟି କାଠ ପଠାଯାଇଛି। ଦଶପଲ୍ଲା ରେଞ୍ଜ ପକ୍ଷରୁ ପୂଜାର୍ଚ୍ଚନା ପରେ କାଠ ବୋଝେଇ ଟ୍ରକ୍କୁ ପୁରୀ ଅଭିମୁଖେ ଛଡ଼ାଯାଇଛି। ଏଥିରେ ମୋଟ 53 ଖଣ୍ଡ ଅସନ ଏବଂ ଧୌରା କାଠ ଅଛି। ଚଳିତ ବର୍ଷ ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ। ଗତବର୍ଷର 184 ଖଣ୍ଡ କାଠ ବଳକା ଥିବାରୁ ବାକି 681 ଖଣ୍ଡ ଅସନ, ଧୌରା, ଫାଶୀ ଏବଂ ଶିମିଳି କାଠ ଯୋଗାଇବା ପାଇଁ ପୁରୀ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଅଛି। ଦଶପଲ୍ଲା ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ କରି ମହାବୀର ଯୁବବାହିନୀ ପକ୍ଷରୁ ଟ୍ରକ୍ 2ଟିକୁ ବାଟରେ ଅଟକ ରଖାଯାଇଥିଲା। ନୂଆ ଜଙ୍ଗଲ ସୃଷ୍ଟି ସହିତ ଦଶପଲ୍ଲାକୁ 2ଟି ରଥଚକ ଦେବା ପାଇଁ ଦାବି ହୋଇଛି। ପ୍ରଶାସନର ପ୍ରତିଶ୍ରୁତି ପରେ ଅଟକ ଟ୍ରକ୍କୁ ଛାଡ଼ିଥିଲେ ଆନ୍ଦୋଳନକାରୀ। ଆଜି ରାତିରେ କାଠ ସବୁ ପୁରୀରେ ପହଞ୍ଚିବ। ସ୍ଥାନ ଚିହ୍ନଟ ହୋଇଛି କିନ୍ତୁ ନିର୍ମାଣ ହୋଇପାରୁନି ଡାକ୍ତରଖାନା। ତେବେ ନୂଆ ବିଲ୍ଡିଂ ଏଥିପାଇଁ ନିର୍ମାଣ ହୋଇପାରୁନାହିଁ, ସେପଟରେ ବେଡ୍ ନଥିବାରୁ ବାରଣ୍ଡାରେ ଶୋଉଛନ୍ତି ରୋଗୀ। ଆମେ କହୁଛୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା, ଯାହାକୁ ନେଇ ସ୍ଥାନୀୟ ଲୋକ ଏବଂ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। 1993 ମସିହାରେ ଜିଲ୍ଲାର ମାନ୍ୟତା ପାଇଥିଲା ଭଦ୍ରକ। ଗତ 24 ବର୍ଷ ଭିତରେ ବହୁ କ୍ଷେତ୍ରରେ ଜିଲ୍ଲା ବିକାଶ କରିଛି, ହେଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମିତି ଆଖିଦୃଶିଆ ବିକାଶ ଦେଖିବାକୁ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସମାଜସେବୀ। ପୁରୁଣା ସବ୍ଡିଭିଜନାଲ ଡାକ୍ତରଖାନାକୁ ଅପଗ୍ରେଡ୍ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ଦିଆଯାଇଛି, ହେଲେ ଏବେ ବି ଡାକ୍ତରଖାନାରେ ଅନେକ ସମସ୍ୟା। ଆବଶ୍ୟକୀୟ ବେଡ୍ ନଥିବାରୁ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ବାରମ୍ବାର ଦାବି ପରେ 2011 ମସିହାରେ ନୂଆ ଡାକ୍ତରଖାନା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ 40 କୋଟି ଟଙ୍କା ଆସିଥିଲା, ହେଲେ ସ୍ଥାନ ଚିହ୍ନଟ ହୋଇନପାରିବାରୁ ଟଙ୍କା କେନ୍ଦ୍ରକୁ ଫେରିଗଲା। ଗତ 2013 ମସିହାରୁ ଗେଲପୁର ମୌଜାରେ 11 ଏକର ଜମି ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ୁଛି ଅସନ୍ତୋଷ। ଦୀର୍ଘ ଦିନ ଧରି ଗେଲପୁର ଠାରେ ଜମି ଅଧିଗ୍ରହଣ ହୋଇସାରିଲା ପରେ ମଧ୍ୟ ଏଇଟା କେନ୍ଦ୍ର ସରକାରର ଯୋଜନା, ଏପର୍ଯ୍ୟନ୍ତ ସେଠିକି ଘର କରିବାର କୌଣସି ପଦକ୍ଷେପ ନିଆଯାଇନାହିଁ, ଲୋକ ଅକଥନୀୟ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଯଥାଶୀଘ୍ର ନୂଆ ଜାଗାକୁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସ୍ଥାନାନ୍ତରିତ ହେବା ଉଚିତ, ନହେଲେ ଏଥିପାଇଁ ଜନ ଆନ୍ଦୋଳନ ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ। କିଛି କାମ ଆଗେଇ ନାହିଁ, ପଇସା ଯେଉଁ ଆସିଥିଲା ବର୍ତ୍ତମାନ ବିଧିବଦ୍ଧ ଭାବରେ ପ୍ଲାନ୍ ଆଣ୍ଡ ପ୍ରୋଜେକ୍ଟ ଯାଇନି, ତେଣୁ ସେ ପ୍ରୋଜେକ୍ଟ ଯିବ, ପ୍ରୋଜେକ୍ଟ ଆପ୍ରୁଭାଲ୍ ହେବ, ଖାଲି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେବନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିଜ ତରଫରୁ ଏଥିପାଇଁ ଚେଷ୍ଟା କରିବା ଉଚିତ। ଭାରତୀୟ ଚିକିତ୍ସକ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ବାରମ୍ବାର ଦାବି ଆନ୍ଦୋଳନ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ମାଗିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳଙ୍କ କହିବା କଥା ସମ୍ପୂର୍ଣ୍ଣ ଟେକ୍ନିକାଲ ରିପୋର୍ଟ ଦେଖିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 89,51,00,000 ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଖୁବ୍ ଶୀଘ୍ର ପୂର୍ତ୍ତ ବିଭାଗ ଏହାର ନିର୍ମାଣ କାମ ଆରମ୍ଭ କରିବ। ନୂଆ ଡାକ୍ତରଖାନା ଆରମ୍ଭ କରିବା ପାଇଁ ସିଫ୍ଟ ପାଇଁ 90 କ୍ରୋର୍ସ ଚିଫ୍ ଇଞ୍ଜିନିୟରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି ଯେ MH ତରଫରୁ, ଆମର ନ୍ୟାସନାଲ ରୁରାଲ ହେଲ୍ଥ ସ୍କିମ୍ ତରଫରୁ NHM। ତାର ଡିଟେଲ ଏଷ୍ଟିମେଟ୍ ଚିଫ୍ ଇଞ୍ଜିନିୟରଙ୍କ ଦ୍ୱାରା ଅଲରେଡ଼ି ଟେକ୍ନିକାଲ ସାଙ୍କସନ୍ ହୋଇସାରିଛି। 5 ଦିନ ତଳେ ଚିଫ୍ ଇଞ୍ଜିନିୟର ଟେକ୍ନିକାଲ ସାଙ୍କସନ୍ କରିସାରିଲା ପରେ ହେଲ୍ଥ ସେକ୍ରେଟେରୀଙ୍କ ପାଖକୁ ପଠାଇଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ ପାଇଁ। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲଟା ଆସିଗଲା ପରେ ସେ କାମଟାକୁ R&B ତରଫରୁ ଟେଣ୍ଡର କରାଯିବ। କେବେ ମୁଖ୍ୟ ଚିକିତ୍ସାଳୟର ନୂତନ ବିଲ୍ଡିଂ ନିର୍ମାଣ ହେବ ଆଉ ସ୍ୱାସ୍ଥ୍ୟସେବାରେ ଏହା କେତେ ଉନ୍ନତି କରିବ, ସେ ଅପେକ୍ଷାରେ ଅଛନ୍ତି ସ୍ଥାନୀୟ ଲୋକ।
ଭଦ୍ରକରୁ ପାର୍ଥସାରଥି ନାୟକ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।